ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସନ୍ଧ୍ୟାବେଳେ ମୁଁ ଟିକେ ରେଡ଼ି ହେଲି, ମାମୁଁ ଘରକୁ ଯିବି, କାହିଁକିନା ଆଜି ଟିକେ ମାମୁଁ ଘରେ ସ୍ପେଶାଲ୍ ଥିଲା। ତ ଦେଖିକି ଜାଣିପାରୁଥିବେ କ'ଣ ସ୍ପେଶାଲ୍। ତ ମୋ ମାମୁଁର ମଝିଆ ଝିଅ, ମାନେ ମୋ ସାନ ଭଉଣୀର ବର୍ଥଡ଼େ ଥିଲା। ତ ତା ଘରେ ତ କିଛି ଇନଭାଇଟ୍ କରିନଥିଲେ, ବଟ୍ ଆମେ ଘର ବାହାରେ ଥିଲା, ସବୁ ତ ଜାଣିପାରିଛି। ତ ସେଇ ପାଇଁକି ମୁଁ ତା ପାଇଁକି, ମାମୁଁ ବି ନାହାନ୍ତି, ବାହାରେ ଅଛନ୍ତି, I ସେଥିପାଇଁ ଜଣାଇ ନଥିଲେ। ମୁଁ ହେଲେ କ'ଣ କରିଥିଲି ନା ତା ପାଇଁକି ଗୋଟେ କେକ୍ଟା ନେଇ ଆସିଥିଲି। ଏପଟେ ତା ଅଜା ବି ଗୋଟେ କେକ୍ ନେଇ ଆସିଥିଲେ। ସେ ତା ସାଙ୍ଗମାନଙ୍କୁ, ମୁଁ ଯାଇ କହିଲି, ତ ସାଙ୍ଗମାନଙ୍କୁ ଡାକି ଆଣି ସବୁ ଇନଭାଇଟ୍ କରିବା, ତ ଆମେ କେକ୍ କାଟିବା। ସେ ଯାଇ ତା ସାଙ୍ଗମାନଙ୍କୁ ଟ୍ୟୁସନ୍ ସବୁ ଇନଭାଇଟ୍ କରି ଆଣିଥିଲା। ତ ଆମେ କେକ୍ କାଟିବା ପାଇଁ ଲାଗି ଯାଇଥିଲୁ। ତ ସେ ବହୁତ ଖୁସି ଥିଲା, କହିଲା, "ମାମା ବାପା, ସତ ନେଇ ଆସିଛୁ ନା?" ମୁଁ ହଁ। ତ ବହୁତ ଖୁସି ଥିଲା। ତ ବାପା କହିଲେ କି, "ଯା, ଛୋଟ ଛୁଆ ସେମାନେ, କ'ଣ ଅଛି, ତୁ ନେଇ ଆସିବୁ କେକ୍।" ତ ବହୁତ ହି ସେ ଖୁସି ଥିଲା। କେକ୍ଟା ଦେଖିବ, ଆଗେ ତାର ମାମୁଁ, ତା ଅଜା ଯେଉଁ କେକ୍ଟା ଆଣିଦେଇଥିଲେ ସେଇଟା କାଟିଲା। ତାପରେ ମୁଁ ଯେଉଁ କେକ୍ଟା ଦେଇଥିଲି କାଟିଲା। ଦେଇକି ସେ ତା ସାଙ୍ଗମାନଙ୍କ ସହିତ ସବୁ ସେୟାର କଲା। ତ ତାପରେ ଆମର ହିରୋଇନ୍, ମାନେ ତା ଦେହର ବଡ଼ିଟା ଯାହା ନା କେକ୍ଟାକୁ ସେ କାଟିପାରୁନି, କ'ଣ ନା କାଟିପାରୁନି ମୋ କେକ୍। ତ ସେ କେକ୍ଟା କାଟିଲା। କେକ୍ କାଟି ସାରିଲା ପରେ ଆମେ ତାର କେକ୍ ସହିତ କିଛି ଫଟୋ ଉଠେଇଥିଲୁ। ତ ଦେଖିପାରୁଥିବେ, ସେ ବହୁତ ଖୁସି ଥିଲା ଫଟୋ ଦେଖିକି। ତ ସେ ତାର କିଛି ଫଟୋ ଉଠେଇଥିଲା ସାଙ୍ଗମାନେ। ତ ସାଙ୍ଗମାନେ ବହୁତ ଗିଫ୍ଟ ଦେଇଥିଲେ। ତାପରେ ମୋତେ ସେ କହିଲା କି ମୁଁ ବହୁତ ଖୁସି। ତ ଏପଟେ ଦେଖିବେ ତା ସାଙ୍ଗମାନଙ୍କ ସହିତ। ତାପରେ ତାକୁ ପୁରା କ୍ରିମ୍ରେ ମାନେ ମଖେଇ ଦେଇଥିଲେ, କେକ୍ଟା ପୁରା ଘାଣ୍ଟି ଚକୋଲେଟ୍ ପକେଇଥିଲେ। ତାପରେ ଦେଖ, ତାକୁ ପୁରା ଅବସ୍ଥା ଖରାପ କରିଦେଇଥିଲେ ସାଙ୍ଗମାନେ। ତ ତାର ସାଙ୍ଗମାନେ କିଛି ବହୁତ ସାରା ଗିଫ୍ଟ ଦେଇଥିଲେ। କହିଲା, "ଦେଖ ମାମା ବାପା, ମୋ ସାଙ୍ଗମାନେ ମୋତେ କେତେ ଗିଫ୍ଟ ଦେଇଛନ୍ତି।" ତ ସେପଟେ ଦେଖିପାରୁଥିବେ। ତାପରେ ଆମେ ତା ସାଙ୍ଗମାନଙ୍କ ସବୁ ଲୁଚି ତର ପୁରୀ ତରକାରୀ ହେଇଥିଲା, ସେମାନେ ଖାଇଲେ। ମୁଁ ଏପଟେ ମୋ ସାନ ଭାଇକି, ମାନେ ପ୍ରଭୁକୁ ଖୁଆଇ ଦେଇଥିଲି। ତାର ତାର ଆକ୍ସନ୍ ଦେଖିବେ। ଖାଇସାରି ଆମେ ଘରକୁ ପଳେଇ ଆସିଲି। ମୁଁ ରହିଲି ସାଙ୍ଗ।